ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ସେଥିମଧ୍ୟରୁ ଏ ଦୋଳ ପୂର୍ଣ୍ଣିମା ଗୋଟେ ଅନ୍ୟତମ। ଚାଲନ୍ତୁ ଆମେ ସେ ବିଷୟରେ ଏବେ କିଛି ଜାଣିବା। ଚାଲନ୍ତୁ। ଫାଲ୍ଗୁନ ପୂର୍ଣ୍ଣମୀକୁ ଦୋଳ ପୂର୍ଣ୍ଣିମା ତଥା ହୋଲି କୁହାଯାଏ। ଫଗୁ ଦଶମୀକୁ ଦୋଳ ଦଶମୀ, ଯୁଗଳା ଦଶମୀ, ଚାଚେରି ଦଶମୀ, ବିମାନ ଦଶମୀ, ଦ୍ୱାର ଦଶମୀ ଏବଂ ଦାଣ୍ଡିଆ ଦଶମୀ ବୋଲି ମଧ୍ୟ କୁହାଯାଇଥାଏ। ଭଗବାନ ଦୋଳଗୋବିନ୍ଦ ଦୋଳ ବିମାନରେ ବସି ଦ୍ୱାର ଦ୍ୱାର ବୁଲି ଦ୍ୱାରୀ ଭୋଗ ଖାଇଥାନ୍ତି ଏବଂ ଭକ୍ତର ସ୍ନେହଭରା ଅବିରରେ ରଙ୍ଗୀନ ହୋଇଥାନ୍ତି। ଆରମ୍ଭ ହୋଇଥାଏ ଦୋଳ ମେଳନ। ଭକ୍ତ ସହ ହୋଇଥାଏ ଭଗବାନଙ୍କର ମିଳନ। ତେବେ ସେ ଯାହା ଅନ୍ଧାରକୁ ଭୁଲି ଜୀବନର ନୂତନ ସକାଳକୁ ସ୍ୱାଗତ ଜଣାଇ ଆଜିର ରଙ୍ଗରେ ରଙ୍ଗୀନ ହୋଇ ପ୍ରତ୍ୟେକ ହିନ୍ଦୁକୁ ରଙ୍ଗ ଖେଳିବା ଉଚିତ ଓ ଦୋଳ ପୂର୍ଣ୍ଣିମା ଦେଖିବା ଉଚିତ। ଗାଁ ମାନଙ୍କରେ ଏ ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ଏବଂ ଆଉ ଗୋଟେ କଥା କହିବି, ପୁରୀରେ ଜଗନ୍ନାଥଙ୍କୁ ଦେଖିବା, ରଥଯାତ୍ରାରେ ଯାହା ଏ ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କୁ ଦେଖିବା ହୁଏତ ସେମ୍।